तर सोडून देते फसलायचं ओढ ओढ मला ओढ ना क्या को पे मोबाइल था खाला पे मोबाइल था ओढ दिसे दिजे आइया मन कोण दशरथ राजा नंदन दशरथ राजा नंदन दोस्ता तो इके दुकान सदी नहीं भेटिया भेटिया टका दिजोर लाख मु देखिले 80 वर्षर बुढ़ा लोक तमे खसी गले मते मारी खाई दबो रे बाबा मते मारी खाई दबो गुरुदेव चिंता करंतु नाही आपण आमे अछु की करबो राक्षसी डाईना देखा हेले काको घेर होई साहस रे शांत गुरुदेव चालो तो गुरुदेव चालो तो
ଅହଲ୍ୟା ଉଦାହରଣ ତାର ଗାଁ ମଧ୍ୟ ରାମ ଲକ୍ଷ୍ମଣକୁ ଧରି ଘୋଡ଼ା ପଦରେ tak tanah mas korek, tak tanah mas kor. Hei, mati kau. Bas mas rey. ଆଜି କି ସୁନ୍ଦର ବାସନା ମୋ ନାକରେ ମାରି ଆସୁଛି। ଆଜି କି ସୁନ୍ଦର ବାସନା ଏ ଅରଣ୍ୟ ଭିତରେ ମୋ ନାକରେ ବାସି ଆସୁଛି ନର ମାନବର ସୁଗନ୍ଧ। ରାମ ଲକ୍ଷ୍ମଣ ଦେଖୁଛ ଦେଖୁଛ ଆସିଗଲା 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 ଏଇଟା ସେଇ ତାରକାର ଏଇଟା ଅନେକ ଋଷି ମୁନି ମାନଙ୍କୁ ସେ ମାରି ଖାଇ ଦେଇଥିଲେ ବାବା। ଅନେକ ଋଷି ମାନଙ୍କୁ ମାରି ଖାଇ ଦେଇଛି। ଏଠାରେ ତପସ୍ୟା କରିବାକୁ ମୋଟେ ହଉନାହିଁ ମୋଟେ ହଉନାହିଁ। ସେଇଥିପାଇଁ ମୁଁ ତୁମ ମାନଙ୍କୁ ଏଇ ବାଟରେ ନେଇ ଆସିଛି। ଏହାକୁ ବିନାଶ କର ରେ ବାବା, ଏହାକୁ ବିନାଶ କର। ତାକୁ ମାରିଲେ ହିଁ ମୋର ଯଜ୍ଞ ସାଧନ ହେବ। ଗୁରୁଦେବ ଆପଣ ମୋଟେ ଚିନ୍ତା କରନ୍ତୁ ନାହିଁ ଗୁରୁଦେବ, ଚିନ୍ତା କରନ୍ତୁ ନାହିଁ। କି କରିପାରିବ ସେ ରାକ୍ଷସୀ ତାଡ଼ୁକା? ଆସନ୍ତୁ ଆସୁ ଆସୁ ସେ ରାକ୍ଷସୀ ଆଜି ଶ୍ରୀରାମର ବାଣୀ ହେବ ସେ ନିପାତ। ଗୁରୁଦେବ ଭୟ କରନ୍ତୁ ନାହିଁ ଗୁରୁଦେବ, ଭୟ କରନ୍ତୁ ନାହିଁ। କେମିତି ଆରେ ତାକୁ ତ ଦେଖି ମତେ ବାହାରି ଦେବ ଲାଗୁଛି, ମତେ ବାହାରି ଦେବ ଲାଗୁଛି। ହେ ବାବୁ ମତେ ଲୁଚାଏ, ତାକୁ ଦେଖି ଖାଇଦେବ, ସେ ସମସ୍ତଙ୍କୁ ମାରିଦେବ ଖାଇଦେବ। ଅନେକ ଋଷି ମୁନି ମାନଙ୍କୁ ମାରି ଖାଇଥିଲେ ବାବା। ଏଇ ଦେଖ ଆସୁଛି ସଦାର ତମ ପ୍ରଭୁଙ୍କର ସଦାର। ये छाना छाना
আরে বাবা রাগ তোমার আরে সেই অসুবিধ মায়া সেই অসুবিধ রূপ চেহারাକୁ দেখি মতে ସୁସୁ କରିବାକୁ ଇଚ୍ଛା ହଉଛି ରେ ସୁସୁ କରିବାକୁ ଯିବା